एडे रोषे कर मामा मामा होली स्पेशल कौन आज हूँ बरा तरकारी सकाଳେ आपर मटन चुंगुड़ी तरकारी खिला खिला तरकारी ଆମର ଅଛନ୍ତି ବରା ଛଣା ଚାଲିଛି ମୁଣ୍ଡରେ ଆଗ ବିଦେଶୀ ଲୁଗା ପିନ୍ଧିଛି ଛୁଟି କଲ ଏ କହୁଛି ଛାଡ଼ିଦେବ ନା ତାଠୁ ବଳ ନାହିଁ ଗୋଟେ ଡବଲ କଲେ ଆଜି ଆମର ସକାଳର ଜଳଖିଆ ହୋଲି ସ୍ପେଶାଲ ବରା ତରକାରୀ ଖରା ବେଳକୁ ମଟନ ଚୁଙ୍ଗୁଡ଼ି ଆମ ହେଇଯାଏ सब कलर है सब बाहर बसई गाधे देले नाई गाधो ना ए बोली दिया गला से बोलो बोलो कलर गाधे ए ब्राइडल मेकअप हो गला तेल लगे गोटे कपड़ा मुहटा पोछि दियो धीरे धीरे कि पोड़ी मुँह पोछि दियो सी छाड़ी जा पानी गुरुवार पड़ते पुओ पिला चिकेन आनी तरबुज खाऊन फटा रे तरबुज सईला देखिल देख रही है देखो दालचीन बटा पानी होली स्पेशल तरबुज भी हम गुरु सब आज पालन बोपा सब कलर करी कौन है सब घाटी कौन है देखो समस्ते मांकड़ बोलना तू बोली बोली कुटु खाई पानी तो गड़ी ना दादा आप पुओ बोल देखिए अनेल टे लादेन टे अना टे इे अरे मो टोपी कौन है मो टोपी हाँ मो टोपी कहीं रात बसी बिरी टाणुचु ना कौन
ଆଲୋ ଏ କ'ଣ ଚାଲିଛି ତମର ଗୋଡ଼ ଥାଉ କଣ କର ମଜା ଆଖି ମୁଣ୍ଡକୁ ମାର ଆଖି ନୁହଁ ମୁଣ୍ଡକୁ ମାର କଣ ହଉଛି ଆଖି ଦେଖ ଏ ହେ ହେ ସବୁ ଢାଳିଦେଲା ପାଣି ହେ ଗୁଡୁ ଗୁଡୁ ଏମିତି କଣ ହନ୍ତି ଗୁଡୁ ଗୁଡୁ ହାପି ହେଲି ଓ ବୋଲେ ତାରା ଏଇ ରଙ୍ଗ ଏ ହେ ନିଅ ଏଥରକ ମରାମରି କରିବ ନା ଆଉ ହଁ ଦେଖୁନୁ ଯା ନାଚ ନାଚୁନ ହଁ ଆରେ ତୁ ନାଚୁନୁ ହାଇ ହେ ଗୁଡ ବାବା ମୋ ଝିଅ ଉପରୁ ପଡୁଛିଲୋ ଆସୁନା ବୁଲି କାଇଁ ଅଭିର କାଇଁ ରଙ୍ଗ କାଇଁ ବା ତମର ରଙ୍ଗ କାଇଁ ତମ ରଙ୍ଗ ନାହିଁ କିଛି ନାହିଁ ହଁ ହଉଛି ବା ଏଇଟା ନେଲା ମେନ୍ ଜିନିଷଟା ଏଇଟା କ'ଣ ଏଲେ ଟିକେ ମା ହେଇଛି ଦେଖୁନୁ ସବୁ ଚାଲିଛି ପୁରା ହଁ ଏଇଟା ଷ୍ଟପ୍ କରି ଆଉଥୁ କେମିତି କରିବି ଲୋ ଏମିତି ଛାଟି ଡେଇଁକି ଛାଟିବି ଆଉ ଦୁର୍ଗା ଆଗକୁ ଛାଟି ହେଲା ଜଣେ ଛାଟିବ ମାରିବି ଜଣେ ଛାଟିବ ମାରିବ ଆଉ ହଉ ଯାଅ ଛାଟିବି ହଁ ଦେଖୁନୁ ଯା ନାଚ ନାଚୁନ ହଁ ଆରେ ତୁ ନାଚୁନୁ ହାଇ ହେ ଗୁଡ ବାବା ମୋ ଝିଅ ଉପରୁ ପଡୁଛିଲୋ ଆସୁନା ବୁଲି କାଇଁ ଅଭିର କାଇଁ ରଙ୍ଗ କାଇଁ ବା ତମର ରଙ୍ଗ କାଇଁ ତମ ରଙ୍ଗ ନାହିଁ କିଛି ନାହିଁ ହେଇଛି ବା ହଁ ହଉଛି ବା ଏଇଟା ନେଲା ମେନ୍ ଜିନିଷଟା ଏଇଟା କ'ଣ ଏଲେ ଟିକେ ମା ହେଇଛି ଦେଖୁନୁ ସବୁ ଚାଲିଛି ପୁରା ହଁ ଏଇଟା ଷ୍ଟପ୍ କରି ଆଉଥୁ ଚୁଙ୍ଗୁଡ଼ି ମଲାଇ କରି ଆମର ଝୋଳ ଖାଇବ